ମୋହନ ବାବୁ ରାଷ୍ଟ୍ରପତି ଚାଲିଗଲା ପରେ କେବଳ ଗୋଟେ ଦରଦାମ ଉପରେ ଆପଣ ମିଟିଂ ଡାକନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ। ମୋର ଅନୁରୋଧ, ହତାଶ କରନି ଆମ ଜନସାଧାରଣ, ଫୁଟାଣି ମାରନି, ବାହାପିଆ କଥା କୁହନି। ସେ ସପ୍ଲାଏ ମିନିଷ୍ଟର କୁହ ବାହାପିଆ କଥା ନ କହୁ। ଆଳୁ ଏପର୍ଯ୍ୟନ୍ତ ଆମେ ଚାପ ପକେଇଲୁ, ବ୍ୟବସାୟୀ ମାନେ ଚାପ ପକେଇଲେ, ଅଲଗା ବାଟ ଦେଇ ଆଳୁ ଆଣିଲେ। ତମେ ବି ଚେଷ୍ଟା କଲ ମନ୍ତ୍ରୀ ମହୋଦୟ, ଆଳୁ ଆସିଲା। ଯୋଉ 50 ସେଇ 50। ଆଜି ପିଆଜ 70, 30ରେ କିଏ ଆସିଲ ଦେଲ? 5 ଟଙ୍କା ଆଳୁ ଦରକାର, ଗରିବ ଲୋକଙ୍କୁ ବାଣ୍ଟିବୁ ଆମେ। ଏଇ ନା ହାଟରୁ ଆଉଛି ମନେ ବୁଝାବୁଝି କରିକି। ବାଇଗଣ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ସାରୁ 100, ଦେଶୀ ଆଳୁ 100। ଆ ବଞ୍ଚିବୁ କି? ପିଆଜ 70, ଆଳୁ 50। ଡାଲି ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ମସଲା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, ବଞ୍ଚିବୁ କେମିତି ଆମେ? ଏ ଚିକିଣି ଭାଷଣ ବନ୍ଦ କର, ଏ ବେହିଆ ଭାଷଣ ବନ୍ଦ କର, ବାହାପିଆ ଭାଷଣ ବନ୍ଦ କର, ମିଛ ଭାଷଣ ବନ୍ଦ କର। ନିଜେ ରାଷ୍ଟ୍ରପତି ଚାଲିଗଲା ପରେ ବ୍ୟସ୍ତ ଅଛନ୍ତି ଆପଣ। ଡିଜି ସମ୍ମିଳନୀ ରହିଲା, ଇଏ ରହିଲା। ଯାହା ହଉ, ଓଡ଼ିଶାର ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ଡିଜି ଟୁ ପିଏଲ ପର୍ଯ୍ୟନ୍ତ, କିରାନ ପର୍ଯ୍ୟନ୍ତ, ହୋମଗାର୍ଡ ପର୍ଯ୍ୟନ୍ତ, ସିପାହୀ ପର୍ଯ୍ୟନ୍ତ, ଇନ୍ସପେକ୍ଟର, ଡିସିପି, ଏସିପି, ସବୁ ସବ୍ ଇନ୍ସପେକ୍ଟର, ହାବିଲଦାର, ଧନ୍ୟବାଦ। ସୁନ୍ଦର ଭାବେ ଡିଜି ସମ୍ମିଳନୀ ହେଲା। ରାଷ୍ଟ୍ରପତି କାଲି ଆସିଥିଲେ, ଭଲ ଭାବେ ହେଲା। ଆଜି ଯାଇଛନ୍ତି ପୁରୀ, ଚାଲିଛି। ମୁଁ ଅନୁରୋଧ କରୁଛି, ଏ ଦରଦାମ ଉପରେ ସ୍ୱତନ୍ତ୍ର ଗୋଟେ ମିଟିଂ ଡାକ, ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କର। ଆଳୁ ଆସିଲା, ବ୍ୟବସାୟୀମାନେ ଚେଷ୍ଟା କଲେ, ଆମେ ଚେଷ୍ଟା କଲୁ। ଆମେ ଯୋଉ କହିଲୁ ଯେ କଲିକତା ଯୋଉ ବସ୍ ଯାଉଛି ଏନ୍ଏଚ୍ରେ, ମାଛ ଫାଛ ଜିନିଷ ପତ୍ର ସିଆଡ଼ୁ ଯୋଉ ଆସୁଛି ଆମେ ବନ୍ଦ କରିଦେବୁ। କାଲିଠୁ ଆଳୁ ୱେଷ୍ଟବେଙ୍ଗଲ ଛାଡ଼ିଲାଣି, କାରଣ ସିଏ ଦେଖିଲା ଯଦି ଏନ୍ଏଚ୍ ବନ୍ଦ ହେଇଯିବ ତାଙ୍କ ଠିପି ବନ୍ଦ ହେଇଯିବ, କଲିକତା ଲୋକଙ୍କର ଠିପି ବନ୍ଦ ହେଇଯିବ। ସବୁ ଯାଉଛି ଏପଟୁ, ସେଠୁ ସିନା ଆଳୁ ଆଉଛି, ଏଠୁ ଖାଦ୍ୟ, ଗହମ, ଚାଉଳ, ମାଛ, ମାଂସ ସବୁ ଯାଉଛି ସିଆଡ଼େ। ତେଣୁ ସେ ଖୋଲିଦେଲେଣି। ଆପଣ ତୁରନ୍ତ ରିଭ୍ୟୁ ମିଟିଂ କରି ପିଆଜ ରେଟ୍ କମିବ, ଆଳୁ ରେଟ୍ କମିବ, ପରିବା ରେଟ୍ କମିବ, ଡାଲି, ଚାଉଳ, ମସଲା ରେଟ୍ କମିବ, ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି। ହଁ, ନୌସେନା ଦିବସ ଯିବା କଥା ଜନସାଧାରଣ। ଆମେ ବି ବାହାରିଛୁ 3ଟା ପରେ, 4ଟା ବେଳକୁ ଆରମ୍ଭ ହବ। ଭାରତ ବର୍ଷରେ ସୈନ୍ୟ ବିଭାଗ ସ୍ଥାନ ଆମର 4, ଫୋର୍ଥରେ, ଫୋର୍ଥ ପୋଜିସନ ୱାର୍ଲଡରେ। ନୌସେନାର କୌଶଳ ଅତି ଚମତ୍କାର। 20ଟା ଜାହାଜ ଆସି ଆସିବ, ଦୁନିଆ ପ୍ରକାର ଅସ୍ତ୍ର ବସ୍ତ୍ର, ଦୁନିଆ ପ୍ରକାର ଖେଳ, ଦୁନିଆ ପ୍ରକାର କସରତ ସବୁ ଦେଖେଇବେ ଆମ ସୋଲଜର ଭାଇ ଭଉଣୀମାନେ, ଯେଉଁମାନେ ଆମକୁ ଜଗିଛନ୍ତି, ଯୁଦ୍ଧ ଜାହାଜରେ ରହି ପାଣିକି ଜଗିଛନ୍ତି। ଅନ୍ୟ ଦେଶର ଜାହାଜ ପଶି ଆସିବ, ସୈନ୍ୟ ପଶି ଆସିବେ, ଏମାନେ ଦିନ ରାତି ଜଗିଛନ୍ତି। ସ୍ଥଳ ବାହିନୀରେ ସ୍ଥଳ ପୋଲିସ, ମିଲିଟାରୀ, ଆର୍ମି, ଆମର ଜଳ ବିଭାଗରେ ଏମାନେ, ଆକାଶ ବିଭାଗରେ ଏୟାରଫୋର୍ସ, ନୌସେନା ଆଜି ତାର କୌଶଳ ଦେଖେଇବ। ରାଷ୍ଟ୍ରପତି, ସବୁ ମନ୍ତ୍ରୀକି ନିମନ୍ତ୍ରଣ ହେଇଛି, ଏମ୍ଏଲ୍ଏକୁ ନିମନ୍ତ୍ରଣ ହେଇଛି। ସେଠୁ ସରିଲା ପରେ କୋଣାର୍କ ଉତ୍ସବ ଦେଖିବା ପାଇଁ। କିନ୍ତୁ ଆମମାନଙ୍କୁ ପାସ ଖଣ୍ଡେ ନାହିଁ। କୋଉ ରିଟାୟାର୍ଡ ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର, ଡାକ୍ତର କାହାକୁ ନାହିଁ କି କାହାକୁ ଭୁବନେଶ୍ୱର ସହରରେ କାହାକୁ ନାହିଁ। ଏ କର୍ମଚାରୀ ଦେଶ ଚଳାଉଛନ୍ତି, କାହାକୁ ନାହିଁ, କୋଉ ସାମ୍ବାଦିକ ନାହିଁ, କାହାକୁ ନାହିଁ। ଆମେ ଯାଇକି ପୁରୀରେ ଯୋଉଠି ଖେଳ ପ୍ରଦର୍ଶନ ହବ 40 କିଲୋମିଟର ଦୂରରେ ଦେଖିବୁ କାହିଁକି? ଆମେ ଟିଭି କାହିଁ ନ ଦେଖିବୁ? ସେମିତି ଟିକେ ଟିକେ କୋଉଠି ମିଷ୍ଟେକ୍ ହେଇଯାଏ, ହଠାତ୍ ସେ ଯୁବକ ପଶି ଆସିଛି। ତେଣୁ ଏଇଟା ବଡ଼ କଥା ନୁହଁ କିଛି। ଯଦି ସେ ମାରାତ୍ମକ ଲୋକ ହେଇଥାନ୍ତା, ଡେଞ୍ଜରିୟସ୍ ଲୋକ ହେଇଥାନ୍ତା, ନକ୍ସଲ ହେଇଥାନ୍ତା, ତାହେଲେ କିଛି ଅନ୍ୟାୟ ବାଉଳରେ ପଶିଗଲା, ବିଶେଷ କିଛି କ୍ଷତି ହେଇନି। ଧନ୍ୟବାଦ ରାଷ୍ଟ୍ରପତି ମହୋଦୟା, ଆପଣ ସବୁ ସହୁଛନ୍ତି। ଜଣେ ଭଦ୍ର ମହିଳା, ଇଣ୍ଡିଆର ଗର୍ବ ନୁହଁ, ପୃଥିବୀର ଗର୍ବ ମହିଳା ହିସାବରେ, ଏଡ଼େ ବଡ଼ ଦେଶ, 140 କୋଟି ଦେଶର ପ୍ରେସିଡେଣ୍ଟ ଆପଣ ବହୁତ ସୁନାମ ଅର୍ଜନ କଲେଣି। ଏମିତି ମଝିରେ ମଝିରେ ଆସନ୍ତୁ। ଆପଣ 6 ତାରିଖ ଗାଁକୁ ଯିବେ, ଗାଁରେ ଦେଖା କରିବେ। ଆମେ 4, 5, 6 ମାଗିଛୁ ଆପଣଙ୍କୁ ସମୟ। ଆପଣ ନୀତି ଅନୁସାରେ, ନିୟମ ଅନୁସାରେ ରାଷ୍ଟ୍ରପତି ଭବନକୁ ଲେଖିକି ଦେଇଛୁ, ଏପର୍ଯ୍ୟନ୍ତ ଆଇଲାନି। ଆମେ ଆପଣଙ୍କୁ ସାକ୍ଷାତ କରିଥିଲୁ ରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନରେ। 12 ତାରିଖ ଦେଇଥିଲୁ, ଲବଙ୍ଗିରି ପାହାଡ଼ର ମନ୍ଦିର ପ୍ରତିଷ୍ଠା ହେବ, ଆପଣ ପୂର୍ଣ୍ଣାହୁତି ଦେବେ, ଦେଲେନି। ଆପଣଙ୍କ ପାଇଁ ଆମେ ତାକୁ ଘୁଞ୍ଚେଇଲୁ, ଫେବୃଆରୀ 2 ସରସ୍ୱତୀ ପୂଜା ଦିନ କରିବୁ। ଆପଣଙ୍କୁ ଗୋଡ଼େଇଛୁ। ମୁଁ ଏଇନା ଗଭର୍ଣ୍ଣର ହାଉସ ପାଇପାରୁନୁ। ତେଣୁ ଯଦି ନ ପାଇବେ, ତାହେଲେ 6 ତାରିଖ ଦିନ ଆପଣ ଯାଉଛନ୍ତି ଗାଁକୁ, ଏଠି ଆମ୍ବେଦକର ଶ୍ରାଦ୍ଧ, ଫୁଲ ଦେବେ, ଯିବେ ଗାଁକୁ। ଆମେ ଆଗୁଆ ଯାଇ ଆପଣ ଗାଁରେ ଅପେକ୍ଷା କରିଥିବୁ। ସେ ରାଷ୍ଟ୍ରପତି ଭବନରୁ ପାସ୍ ଯାଉ ନ ଯାଉ, ଆମେ ଗାଁ ହିସାବରେ, ଆମ ଓଡ଼ିଶା ଭାଇ ହିସାବରେ, ଭଉଣୀ ହିସାବରେ ଯିବୁ ଆପଣଙ୍କୁ ନିବେଦନ କରିବା ପାଇଁ। ଲବଙ୍ଗିରି ପାହାଡ଼ ସରସ୍ୱତୀ ପୂଜା 2 ତାରିଖ ଦିନ ଉଦ୍ଘାଟନ ହବ, ଆପଣ ଆସି ଉଦ୍ଘାଟନ କରିବେ ବୋଲି ନିବେଦନ କରିବାକୁ ଯାଉଛୁ।